ଖାଉଛୁ ବେଟା ଜୋଫି ବିସ୍କିଟ ଖାଉଛୁ ମା ବିସ୍କିଟ ଖାଉଛି ରେ ମୋ कि भी सा ଜୋଫି खुश ना पूरा ना मुझे नहीं पारला वो भी ଖାଇଦେ ମା ଖାଇଦେ ବେଟା ଇ ବଡ ଫାଲୁ ये udah ତୁ ତ ବୁଦ୍ଧି ନି ପାଇବାର ତାହେଲେ ଖାଇବାରଟା ବି ନି ଜାଣିବାର ଖାସତ କି ଉଗଲାସତ ଯେ ସେଇଟା ବି ସୋର ନି ପାଇବାରଟା ଏବେ ଖାବାଟା ଦେଖାବାକୁ ପଡିବ ନା बाकी खुश को मिला ये वो मैं भात गाली जैसी और भात गाली जैसी कहीं वाला बिस्किट